আমে ওডিযা আমো আমখাড় ভারি বড়িয়া কিছি এভলি শব্দ ফটো সহ আজ সোশিয়াল মিডিয়া ট্রেনেং হোথবার আপনার দেখুম আখাড় দিবসে আজ আমি এভি এক ব্যক্তিত্ব সহ আপনার ସମ୍ପର୍କ କରାଇବୁ ଦେଖାଇବୁ ଯେ କି ଜଣେ ପଖାଳ ଗବେଷକ ପଖାଳ କଂସାର ସଂଗ୍ରାହକ ଏ ହେଉଛନ୍ତି ସୁଦର୍ଶନ ସାହୁଙ୍କ ଘରର ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି ସୁନ୍ଦର ସୁନ୍ଦର ପଖାଳ କଂସା ହୁଏତ ଇଏ ଶହେରୁ ଦେଢ଼ଶହ ପାଖାପାଖି ବର୍ଷର ଏ କଂସାକୁ ସେ ସଂଗ୍ରହ କରିକି ରଖିଛନ୍ତି ଇଏ କଂସା ଆପଣ ଦେଖୁଥିବେ କେଉଁଠି ଆପଣ ଚାଉଳକୁ ଛାଣିପାରିଲା ଭଳି କଂସା ରଖିଛନ୍ତି ତ ଆଉ କେଉଁଠି ରାଜା ରାଜୁଆଡ଼ ସମୟର ଯେଉଁମାନେ ପଖାଳ ଖାଆନ୍ତି ସେତେବେଳେ କିଏ ବିଲକୁ ଯାଉଥିବାର ପଖାଳ ଖାଉଥିବାର କଂସା ମଧ୍ୟ ସେ ରଖିଛନ୍ତି ଏମିତି ଚବିଶ ପ୍ରକାରର କଂସା ତାଙ୍କ ପାଖରେ ଏବେ ସଂଗ୍ରହ ହୋଇକି ରହିଛି ଯେହେତୁ ଆଜି ପଖାଳ ଦିବସ ସେ ମଧ୍ୟ ପଖାଳକୁ ଛାଡ଼ିନାହାନ୍ତି ପଖାଳ ଟେବୁଲ ଉପରେ ରଖିଛନ୍ତି ବର୍ତ୍ତମାନ ଧନୀଠୁ ଆରମ୍ଭ କରି ଗରିବ ସମସ୍ତେ ଆଜି ପଖାଳରେ ଖାଇକି ପଖାଳର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବଡ଼ ଟ୍ରେଣ୍ଡ ହେଉଛି ଆପଣ ଦେଖୁଥିବେ ଇଏ ହେଉଛି ପଖାଳ ସାଙ୍ଗରେ ରହିଛି ଓଡ଼ିଆମାନଙ୍କର ବେଶ୍ ପସନ୍ଦ ସଜନା ଶାଗ ସଜନା ଭଜା ଏବଂ କୋଳି ଖଟା କୋଳି ଆଚାର ଆଉ ସାଙ୍ଗରେ ଦୁଇ ପାଖୁଡ଼ା ପିଆଜ ଆଉ ମାଛ ଭଜା ତ କହିଲେ କମ୍ ହେବ ନାହିଁ କାହିଁକିନା ମାଛ ଭଜାକୁ ମଧ୍ୟ ଓଡ଼ିଆ ବେଶ୍ ପସନ୍ଦ କରନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ ସୁଦର୍ଶନ ସାହୁ ରହିଛନ୍ତି ତାଙ୍କ ସହିତ କଥା ହେବା ଯେ କେଉ ଭଳି ଭାବରେ ପଖାଳ ଦିବସକୁ ସିଏ ଆଜି ମନଉଛନ୍ତି ଏବଂ ଏ ଯେଉଁ ସଂଗ୍ରହ କେତେ ଦିନ ସାର୍ ଆପଣଙ୍କୁ ସ୍ଵାଗତ କରିବି ଅର୍ଗଷ୍ଟ ନ୍ୟୁଜକୁ ଆପଣ ଏ ଯେଉଁ ପଖାଳ ଦିବସ ବର୍ତ୍ତମାନ ସମସ୍ତେ ସେଲିବ୍ରେଟ କରିଛନ୍ତି ଆଜି ଆପଣ ବି ସେଲିବ୍ରେଟ କରିଛନ୍ତି ପଖାଳ ଦିବସ କେତେ ମହତ୍ଵ ରଖେ ପଖାଳ ଦିବସ ଦେଖନ୍ତୁ ଉଣେଇଶ ଦୁଇ ହଜାର ଏଗାର ମସିହାରୁ ଆମେ ପାଳନ କରି ଆସୁ ଇଏ ହେଲା ପ୍ରାୟ ଏଗାର ବର୍ଷ ହେଲା ଆମେ ପାଳନ କରି ଆସୁ ଆଉ ପଖାଳ ମହତ୍ଵ ତ ବହୁତ ବେଶୀ ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ କିନ୍ତୁ ତାଠୁ ଆହୁରି ବେଶୀ ପରିଚୟ ହେଉଛି ଆମର ପଖାଳ କଂସା ବ୍ୟବହାର ଉଣେଇଶହ ସତୁରି ମସିହାରେ ଷ୍ଟିଲ୍ ବାସନ ସବୁ ପ୍ରବେଶ କଲା କିନ୍ତୁ ତା ପୂର୍ବରୁ ଲୋକମାନେ ସବୁ ପଖାଳ କଂସାରେ ହିଁ ଖାଉଥିଲେ ଇଏ ସବୁ ମୁଁ ତିରିଶ ବର୍ଷ ହେଲା ସଂଗ୍ରହ କରି ଆସିଛି ଆଉ ମୋ ବାପା ଜଣେ ବିଶିଷ୍ଟ ଥାଳି କାରିଗର ଥିଲେ ସେ ଥାଳି ସଂଗ୍ରହ କରିବାକୁ ମୋତେ କହିଥିଲେ ତାପରେ ପରେ ମୁଁ ଏ କଂସା ବେଲା ପ୍ରାୟ ଚବିଶ ପ୍ରକାର କଂସା ବେଲା ଏପର୍ଯ୍ୟନ୍ତ ମୁଁ ସଂଗ୍ରହ କରିପାରିଛି ଗୋଟିଏ ଗୀତ ଗୋଟେ ହେଉଛି ଆପଣଙ୍କର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଆସ ଜୀବନ ଧନ ମୋର ପଖାଳ କଂସାସୀବି ଉଡ଼ିଲା ହଂସାଖାସନ ଇଏ ହଉଛି କବିଚନ୍ଦ୍ର କାଳୀଚର ପଟ୍ଟନାୟକଙ୍କର ରଚନା ପଖାଳ ଆଗ ବାଳକୃଷ୍ଣ ଦାସ ଗାଇଛନ୍ତି ପଖାଳ ସମସ୍ତଙ୍କ ପ୍ରିୟ ଆପଣଙ୍କର ଏ ଯୋଉ ସବୁ ସଂଗ୍ରହ କରି ରଖିଛନ୍ତି ଗୋଟେ ଗୋଟେ ଟିକେ କୁହନ୍ତୁ ତ କେମିତି ହଁ କୋଉ ପଖାଳ କେମିତି ଖାଇବେ ଏଇଟା ହଉଛି ଦେଖନ୍ତୁ ଏଇ ପଖାଳ କଂସାର ନାଁ ହେଉଛି ରାମସାହି ପଖାଳ କଂସା ଇଏ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଇଏ ବିଲ ମୁଣ୍ଡକୁ ଯାଉଥିବା ପଖାଳ କଂସା ମାନେ ଚାଷୀଘର ବଡ଼ ବୋହୂ ସେ ଗୋଟେ ପରାତ ଥାଳିରେ ଚାରିଟା ଏଭଳି ବେଲାରେ ପଖାଳ ରଖିକି ସେ ପଖାଳ ପରାତ ସାଇଡ଼୍ରେ ଶାଗ ତା ସହିତ ବଡ଼ି ଲଙ୍କା ଏସବୁ ଆମ୍ବୁଲ ନେଇକି ସେ ସେ ଯିବ ସେ ବରଗଛ ମୂଳେ ଯାଇକି ପହଞ୍ଚିବ ତା ସ୍ୱାମୀକୁ ଖୁଆଇବ

एटाय बालश्वरी बेला एटाबी सौकिया बेला गोष्ट बेला एटा गोष्टी आपण एटा देखत हाती पावलिया बेला एटा कुठे हाती पावलिया बेला काहीके हात हाती जे पाहुल पकाउची सभळी তে এই হাতী পাহুলীয়া বেল কিছু মানে আদিবাসী লোক এইটো ভাৰি প্ৰিয় এইবেলা এইটাকে আপোনালোকৰ কুণ্ডিবলা এইটা গোটেই গোটেই জিছ ৰ এই পেজগলা মানে ভাতটা আপোনাৰ হৈ গ'ল আমি যেজ গািবা দেখি এই পেজগলা মানে এইবোৰ পেজ সবাৰ এইটাই দক্ষিণ ওড়িশাৰে বেছি প্ৰচলন থাকে ইয়ে পেজগলা চটিকি পোৱা যাব ইয়ে গোটেই ভাল লাগে নিশ্চিত মোৰ তো কংচাৰীঘৰৰ লোক মোৰ ঘৰবি কণ্টিল আছে গৱেষণা কৰি জানি পাৰি মানে বেলাৰ জাতি কেতে বেলাৰ পাঁচ ছাতি অতি হ'ল মণ্ডা খাই পখা সি গোটেই জাতি বিলমুণ্ড কু যিয়া লোকৰ পখা তাৰপৰা গোটেই নিশা আনুবাৰ পখা এইটা পোচবে এই ৰাতিৰ পখা ৰেটেড মানে এই ওদা না ই কাঠুলিম ধৰণৰ দুইদিনৰ পখালাক সেই ব্ৰেকফাষ্ট কৰি হলুৱা চাছি খাইকি যাব তাৰ বল হ'ব আৰু নিশা হ'ব কাইদিন ৰ তুমি ইয়ে গোটেই অঞ্চল কোৱা যায় চাহেব ଜମାଦାର ଟୋପି ପଖାଳ କଂସା ମୁଁ ଏଇଟା ଲଗଉଛି ଦେଖନ୍ତୁ ଏଇଟା ଯେଉଁ ବ୍ରିଟିଶ ଅମ୍ଳର ଜମାଦାର ଟୋପି ଏସବୁ ଏମିତି ଲଗଉଥିଲେ ତେଣୁ ସେ ଅଞ୍ଚଳର ଏଇଟା ବହୁତ ପୁରୁଣା ତ ବ୍ରିଟିଶ ଅମ୍ଳର ବେଲା ଏଇଟାକୁ କୁହାଯାଉଛି ଏ ଜମାଦାର ଜମାଦାର ଟୋପି କଂସା ପଖାଳ ବେଲା ଏଇଟା ଗୋଟେ ଦେଖଉଛି ଆପଣଙ୍କୁ ବହୁତ ବଡ଼ ବେଲା ଛଅ ଲିଟର ତୋରାଣି ଧରିଲା ଧରିଲା ଭଳିଆ ବେଲାଟିଏ ଏଥିରେ ବାପ ପୁଅ ମା ଝିଅ ଏ ଚାରି ଜଣଙ୍କର ମାନେ ହାତ ହାତ ଯାଉଥିବ ଏକ ସମୟରେ ଖାଇବା ଲାଗି ଏଇଟା ହେଉଛି ପଶ୍ଚିମାଞ୍ଚଳର ଗୋଟେ ପକା କଷା ବେଲା ଏଇଟା ଗୋଟେ ଦେଖିବେ ଆପଣଙ୍କୁ ତୋରାଣୀ ବେଲା ଖାଲି ତୋରାଣି ପିଇବା ପାଇଁ ମାନେ ବିଲରୁ ଚାଷୀ ପୁଅ ଫେରିଲା ତା ସ୍ତ୍ରୀ ତାକୁ ଏ ତୁହାକୁ ତୁହା ତାକୁ ତୋରାଣି ଦେବ ଏ ତୋରାଣି ପିଇବ

এইবাৰ বহু প্ৰচাৰ হ'ব দ্বাৰা বৰ্তমান ফাইভ ষ্টাৰ হোটেল ৰেষ্টুৰাণ্ট এই আমাৰ ঘৰ পাখেৰে পত্ৰপড়া গোটেই অঁ ৰেষ্টুৰাণ্ট সেইটো আপোনাৰ প্ৰায় চেট ৰখিছে পখা কচা কাটি গিন এই চবু মই তাক মোবিলাইজ কৰি দেখুচি যে আমি যেমি দেখন্ত পা মাছ পত্ৰপড়া চিকেন এই চব খাদ্যৰ বেছ চাহিদা ৰৈছে তাৰ পখা হৈগলে আমি মন খুচি হৈ যায় বিচেচভাৱে আপোনাক বিচেচত পখাালে কণ খাই ভাল লাগে ପଖାଳରେ ମୁଁ ଖାଇବି ତ ମାଛଟା ତ ନିଶ୍ଚୟ ଥିବ ତା'ପରେ ମୁଁ ଇଏ ଆପଣଙ୍କର ଛୁଇଁ ସଜନା ଛୁଇଁ ଆଉ କଲରା ଭଜାଟେ ଥିବ ତାପରେ ବଡ଼ିଯି ଚୁରା ଥିବ ଆଉ ତାପରେ ନିମ କଢ଼ିବି ଥିବ ଆଉ ଦହିଟା ତ ନିଶ୍ଚୟ ପଡ଼ିଥିବ ଆର ଔଷଧୀୟ ଗୁଣ ବହୁତ ଅଛି ଏ ପଖାଳ ପଖାଳଟା ମୁଁ କହିଦିଏ ଯେତେ ଆପଣ ଡାଇନିଂ ଜିନିଷ ଡାଇନିଂ ବର୍ତ୍ତନ ହେଉଛି କଂସା ତିଆରି ଆଉ କୁକିଂ ପାଇଁ ସବୁ ପିତ୍ତଳ ବର୍ତ୍ତନ ଦରକାର আও পানী পি লাগি তম্বা জগ দৰকাৰ এইটো মই গোটেই তম্বা জগ ৰখি এই পিউি দেখি গোটেই তম্বা জগ তু তম্বা জগৰে পানী পিৱ আৰু ডাইনিংৰে কংচা বাচন ব্যৱহাৰ কৰিব ଆଉ କୁକିଂରେ ରନ୍ଧନରେ ପିତ୍ଳ ବର୍ତ୍ତନ ମୁଁ ଏବେ ବିଜ୍ଞାନ କହୁଛି କରୋନା ସମୟରେ ବି ବଡ଼ କ୍ରେଜ ଆସିଲା ଯେ ଓଡ଼ିଶା ଲୋକଙ୍କର ଓଡ଼ିଆ ପଖାଳ ବେଶ୍ କରୋନା ସମୟରେ ଗୋଟେ ତାକତ ଦେଲା ଆମକୁ ଗୋଟେ ମହଷଧି ଭଳି କାମ ଦେଲା ମଧ୍ୟ ଅନେକ ଲୋକ କହିଲେ ଆପଣ କେମିତି ଦେଖନ୍ତି ଏଇଟା ମାନେ ପଖାଳ ଯିଏ ବାସି ପଖାଳ ଖାଇଲେ ସେ ଇମ୍ୟୁନିଟିଟା ବଢ଼ାଏ ବ୍ଲଡ଼ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରାଏ ଆପଣଙ୍କର ଇଣ୍ଟର୍ନାଲ୍ ଇଞ୍ଜୁରୀ ଏକ୍ସଟର୍ନାଲ୍ ଇଞ୍ଜୁରୀ ତାକୁ খু শীঘ্ৰ মানে হিল কৰে এই যিৰে আপোনাৰ দেখোন কি বহি কিন সংগ্ৰহ কৰো আপোনাৰ কংচাৰীঘৰৰ পুথি স্বাভাৱিক এই যে কংচা বাচন এই চব সংগ্ৰহ কলে হেৰি খালি পখাল কংচাটো নহয় মোৰ পাখেৰে চাৰি হাজাৰ বিভিন্ন আৰ্টিফেক্ট মানে কংচা পিতল তম্বাৰ সব ৰ খালি বেল নুহে আপ চিলম পাই পঞ্চা প্ৰকাৰ আপোনাৰ କିରୋସିନ୍ ଡବି ପଞ୍ଚସ୍ତରୀ ପ୍ରକାର ଆପଣଙ୍କର ଆଦିବାସୀ ଅଳଙ୍କାର ଏକ ହଜାର ପ୍ରକାର ଅଣ୍ଟା ସୂତା ପଚିଶ ପ୍ରକାର ଆଦିବାସୀଙ୍କର ଆଦିବାସୀଙ୍କର ବେକ ମାଳ ପ୍ରାୟ ଅଛି ତିରିଶ ପ୍ରକାର ଆଉ ତା ସହିତ ଆପଣଙ୍କର ଢାଳ ଗ୍ଲାସ୍ ଏସବୁ ତିରିଶ ଚାଳିଶ ପ୍ରକାର ଲାଗି ସବୁ ରହିଛି ମୋ ମ୍ୟୁଜିୟମ୍ରେ ସାର୍ ଆଜି ଆମ ଦର୍ଶକ ପଖାଳ ଦିବସରେ ସମସ୍ତେ ନିହାତି ଭାବରେ ପଖାଳ ଖାଉଥିବେ ଆପଣ ବି ଖାଇଲେ ଆମେ ଦେଖିଲୁ ଲାଷ୍ଟ ରିଆକ୍ସନ୍ ଗୋଟେ ପଖାଳ ଗୀତା ସାର୍ ପଖାଳର ପଖାଳକୁ ନେଇକି ସବୁ ରହିଛି ଢଗ ଗୋଟେ অখাই নানির বার বরত সখ খাইলা পখা ভাত মহু জগন্নাথাড় হ্যাঁ এই তো গোটে জগন্নাথ কুই গোটে অ এমিতি দিহ কেউটি পখাড় ভাতের ঘি খাওছে ইয়ে গোটে কথা আছে সখ পখাড় দহ কি চিঙ্গুড়ি শুখুয়া পইকি এইভাবে সব ঢগ রয়েছে ওড়িয়া হিসাবে পখাড়ি ନିଶ୍ଚିତ ଭାବରେ ମୁଁ କହିବି ଇଟା ଗୋଟେ ଆମର ପରିସ୍ଥିତି ଏବଂ ଆଗକୁ ଆମେ ଆର ପରିସ୍ଥିତି ଆମ ଓଡ଼ିଆ ଓଡ଼ିଆ ହିସାବରେ ଖାଲି ତ ପଖାଳ କହିଲେ ହେବନି ପଖାଳ ବେଲା ଏଟାରେ ଆମେ ଚାଣି ପଖାଳ ଖାଉ କିମ୍ବା ସଜ ପଖାଳ ଉଭୟ ଖାଇବା ଦରକାର ଆଉ ସଦାବେଳେ ମନେ ରଖିବା ଉଚିତ ଇଏ ଗୋଟେ ମୁଁ କହିବି ଷ୍ଟିଲ୍ ପିଲାରେ ଯଦି ଆପଣ ଖାଉଛନ୍ତି ବା ବାସନ ଇଏ କୁକିଂ କରୁଛନ୍ତି ଏ ତ କ୍ୟାନସର ସେଲ୍ଟାକୁ ଫର୍ଦର୍ ଗ୍ରୋଥ କରାଏ କିନ୍ତୁ ଏଇଟା ଯେଉଁ କଂସା ବିଲା ଯଦି ଆପଣ ୟୁଜ୍ କରିବେ ସେ କ୍ୟାନସର ସେଲ୍କୁ ଆଉ ଫର୍ଦର୍ ଗ୍ରୋଥ କରିବା ପାଇଁ ଦେବ ନାହିଁ ଶୁଭେଚ୍ଛା ଏଇଟା ମୋ ଶୁଭେଚ୍ଛା ଆଉ ମୁଁ କହିବି ଆମର ସମସ୍ତ ଯୁବପିଢ଼ି ଏବଂ ସମସ୍ତେ ଆବାଳ ବୃଦ୍ଧବିତା ଇଏ ସମସ୍ତେ ତାଙ୍କ ସିନ୍ଦୁକରୁ ସବୁ ପଖାଳ କଂସା ତଟିକି ଥାଳି ସବୁ ବାହାର କରନ୍ତୁ ଆଉ ସେ ସହରୀ ବୋହୂ ହେଉ ବା ଗାଉଁଲି ବୋହୂ ହେଉ ଗାଉଁଲି ବୋହୂମାନେ ତ ଏବେ ବି ବାହାର କରୁଛନ୍ତି ଏ ସହରୀ ବୋହୂମାନେ ଏସବୁ କଂସା ବାସନ ବ୍ୟବହାର କରନ୍ତୁ ଆଉ ମୁଁ ଗୋଟେ କହି ରଖେ ଆଗାମୀ ଦିନରେ ମୁଁ ଗୋଟେ କଂସା ବାସନ କଂସା ପିତ୍ତଳ ବାସନ ଦିବସ ଯେମିତି ଗୋଟେ ଇଏ ପଖାଳ ଦିବସ ଏମିତି କଂସା ପିତ୍ତଳ ବାସନ ଦିବସ ସିଏ ଗୋଟେ ବି ମୁଁ ତାର ଆରମ୍ଭ କରିବି ଯେଉଁଥିପାଇଁ ଆମେ ଆଲୋଚନାରେ ରହିଛୁ ଓକେ ଯାହା ଆପଣ ଶୁଣୁଥିଲେ ଇଏ ଥିଲେ ସୁଦର୍ଶନ ସାହୁ ଯିଏକି ପଖାଳ ଉପରେ ଗବେଷଣା କରୁଛନ୍ତି ପଖାଳ କଂସାକୁ ନେଇକି ମଧ୍ୟ ଗବେଷଣା କରୁଛନ୍ତି ପାଖାପାଖି ଚବିଶ ବର୍ଷ ଚବିଶଟି ପ୍ରକାରର ଦେଢ଼ଶହ ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ପଖାଳ କଂସା ଉପରେ ବର୍ତ୍ତମାନ ତା'ର ସବୁ ସଂଗ୍ରାହକ ରଖିଛନ୍ତି ଆପଣ ଶୁଣୁଥିଲେ ଯେ ଆଜି ହେଉଛି ପଖାଳ ଦିବସ ତେଣୁ ସମସ୍ତଙ୍କ ମୁହଁରେ ପଖାଳ ଦିବସର ଟ୍ରେଣ୍ଡ ରହିଛି ମୋ ମହାପ୍ରଭୁ ଓଡ଼ିଶାର ପୁରା ବିଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସାଧାରଣ ଗରିବଟିଏ ମଧ୍ୟ ଆଜି ପଖାଳ ଖାଉଛି एवं खुशी मनाउछि भुवनेश्वरको भिडियो जर्नलिस्ट संजीव महन्तीका स स्वप्नाञ्जली महन्ती अर्गस न्यूज